ବୈଠକରେ ଯେମିତି ଦେଖିବି କି ଅଲ୍ ପାର୍ଟି ମିଟିଂ ଆମର ଜେନେରାଲ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭରଙ୍କ ପ୍ରେଜେନ୍ସରେ ସମସ୍ତଙ୍କୁ ଡକା ହେଇଥିଲା। ସେଥିରେ ମୁଖ୍ୟ ତାର ଉଦ୍ଦେଶ୍ୟ ରହିଥିଲା ଯେ ଯେଉଁଟା ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି ଏବଂ ଯେଉଁଟା କୋଭିଡ୍ ଆପ୍ରୋପ୍ରିଏଟ୍ କଣ୍ଡକ୍ଟ ଅଛି, ଯେଉଁଟା ଇଲେକ୍ସନ୍ କ୍ୟାମ୍ପେନିଂ ରିଲେଟେଡ୍ ଏବଂ ତାର ପ୍ରୋସେସ୍ ରିଲେଟେଡ୍, ସେଇଟା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଲା। ସେମାନେ ମଧ୍ୟ ତାଙ୍କର ଯେଉଁ କନ୍ସର୍ନ ଥିଲା ସେଇଟା ଅବଜର୍ଭର ଏବଂ ଆମକୁ ଜଣେଇଲେ, ଯେମିତିକି ଆପଣଙ୍କର ଷ୍ଟ୍ରଙ୍ଗ ରୁମ୍ ହେଲା, କାଉଣ୍ଟିଂ ହଲ୍ ହେଲା, କିମ୍ବା ଆପଣଙ୍କର ଯେମିତି କ୍ରାଉଡ଼ିଂ ବେଶୀ ହେବନି, ତ ସେଇ ସଜେସନ୍ ଗୁଡ଼ାକୁ ବି ଆମେ ନୋଟ୍ କଲୁ। ଏବଂ ପରବର୍ତ୍ତୀ ସମୟରେ ବି ଅବଜର୍ଭର ଫର୍ଦର ତାଙ୍କର ଯେଉଁ ଫୋନ୍ ନମ୍ବର ଥିଲା ସେ ବି ସେୟାର କଲେ, ତ ତାଙ୍କର ଯେଉଁ ବି କନ୍ସର୍ନ ଥିବ ସେମାନେ ଜିଲ୍ଲା ପ୍ରଶାସନକୁ ବା ଅବଜର୍ଭରକୁ ଜଣେଇ ପାରିବେ। ସୋ ଦ୍ୟାଟ୍ କି ଆମେ ତାକୁ କେମିତି ଫ୍ରି, ଫେୟାର୍ ଆଉ ଇମ୍ପାର୍ସିଆଲ୍ ଇଲେକ୍ସନ୍ ହୋଇପାରିବ ସେହି ବିଷୟରେ ଆମର ଡିସ୍କସନ୍ ହେଲା। ସେହି ଉପରେ ହିଁ ଡିସ୍କସନ୍ ହେଲା ଯେ ଯେହେତୁ ଏଇଟା ଗୋଟେ କୋଭିଡ଼ ସମୟରେ ଆମେ କରୁଛେ, ତେଣୁ ଯେଉଁଟା ରାଲି କିମ୍ବା ପ୍ରୋସେସନ୍ କିମ୍ବା ଆପଣଙ୍କର ଯେଉଁ ବାଇକ୍ ସାଇକେଲ ରାଲି ସେଗୁଡ଼ା ସବୁ ଷ୍ଟ୍ରିକ୍ଟଲି ଯେମିତି କରିବେ ନାହିଁ, ଏବଂ ଗୋଟିଏ ଜାଗାରେ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲାବେଳେ ମ୍ୟାକ୍ସିମମ୍ 5 ଜଣ ଲୋକ ରହିପାରିବେ, ଅଧିକ ଟିମ୍ ସେମାନେ କରିପାରିବେ, ସେଇଟା ତାଙ୍କୁ ବି ବୁଝା ହେଲା ଯେ ଜଣେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଧରନ୍ତୁ ଅଛନ୍ତି, ସିଏ 5ଟା ଜିପ୍ରେ ଅଲଗା ଅଲଗା କରିପାରିବେ, କିନ୍ତୁ କୌଣସି ଟିମ୍ରେ 5ରୁ ଅଧିକ ଯେମିତି ରହିବେ ନାହିଁ ତାକୁ, କାରଣ ସେଇଟା ଗୋଟେ ସେଫ୍ଟି ଇସ୍ୟୁଜ୍ ରହୁଛି, ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ସେଫ୍ଟି ଇସ୍ୟୁଜ୍ ରହୁଛି, ତାକୁ ବି ଏସ୍ପିଙ୍କ ପ୍ରେଜେନ୍ସରେ ଡିସ୍କସନ୍ କରାହେଲା, ତାକୁ କେମିତି ଆମେ ଅଧିକରୁ ଅଧିକ ଷ୍ଟ୍ରିକ୍ଟଲି ଏନ୍ଫୋର୍ସ କରିପାରିବୁ। ଦେଖନ୍ତୁ, ଭୋଟର ଲିଷ୍ଟ ଆମର ଡ୍ରାଫ୍ଟ ଭୋଟର ଲିଷ୍ଟ ଯେଉଁଟା 16 ନଭେମ୍ବରରେ ଆମର ପବ୍ଲିକେସନ୍ ହୋଇଥିଲା, 16 ନଭେମ୍ବରରେ ପବ୍ଲିକେସନ୍ ହେଲା ପରେ ତାପରେ ଯେଉଁ ଅବଜେକ୍ସନ୍ ଆଡ଼ିସନ୍ ଡିଲିସନ୍ ପାଇଁ ସେଥିପାଇଁ ସମୟ ଦିଆହେଇଥିଲା, ଏବଂ ସେଇ ଆଧାରରେ ପୁଣି 4 ଡିସେମ୍ବରରେ ତାକୁ ଫାଇନାଲ ଲିଷ୍ଟ ଅଫ୍ ପବ୍ଲିକେସନ୍ କରାହେଲା। ତେଣୁ ଯେଉଁମାନେ ବି ଡ୍ରାଫ୍ଟ ଲିଷ୍ଟ ଯାହାର ନାଁ ନଥିଲା ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆହେଇଥିଲା, ଏବଂ 4 ଡିସେମ୍ବର ଯେଉଁ ଲିଷ୍ଟ ଦ୍ୟାଟ୍ ଇଜ୍ ଦ ଫାଇନାଲ ଲିଷ୍ଟ। ତେଣୁ ଆମର ଯେଉଁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେବ ଯେଉଁଟା, ସେଇଟା ଫାଇନାଲ ଲିଷ୍ଟ ଅଫ୍ ଯେଉଁଟା ଅଛି ସେଇଥିରେ ହିଁ ଆମର ଇଲେକ୍ସନ୍ ହେବ।